ଏକ ଅଭିନନ୍ଦନର ବାର୍ତ୍ତା ହୃଦୟର କୋଣରୁ ଝରି ପଡ଼େ ମା ମାଟି ପାଇଁ ସମ୍ମାନ। ଭାରତର ଏହି ଅମୃତ ବିଜୟରେ ବାର୍ତ୍ତା ଶୁଣିବାକୁ ଖୋଲି ରହିଛି ସାରା ବିଶ୍ୱର କାନ। କୋଟି ତାରକା ମଧ୍ୟରେ ସାକାର ହେଲା ସେଇ ଅନ୍ଧାରିକୁ ଛୁଇଁବାର ସ୍ୱପ୍ନ। ସବୁ ଦୁର୍ବଳତାକୁ ପଛରେ ପକାଇ ଆଜି ଭାରତ ଚଢ଼ିଛି ଚନ୍ଦ୍ରଯାନ। ଶିଶୁ ପାଇଁ ଆଜି ଜହ୍ନ ମାମୁଁ ତା ହାତରେ ଖସିଲେ। କବି ଦୂରରେ ଥିବା ସେହି ଜହ୍ନ ସମ୍ପର୍କକୁ ଅତି ନିକଟରେ ପାଇଲେ। ମୋ ଅନ୍ଧକାର ଦୂର ହେବ ବୋଲି ରାତି କହିଲା, ମୋ ଅନ୍ଧକାର ଦୂର ହେବ ବୋଲି ରାତି କହିଲା, ଭାରତ ଉଜ୍ଜ୍ୱଳ ଭବିଷ୍ୟତର କାହାଣୀ ରଚିଲା। ଇତିହାସର ସାଦା ପୃଷ୍ଠାରେ ଲେଖା ହେଲା ପୁଣି କିଛି ବୀରତ୍ୱ ଓ ବଳିଦାନର କଥା। ଶୁଣ, ଇଏ ମୋ ଭାରତ, ଯାହାର ପ୍ରତିଟି କାଳିବୁନ୍ଦା ରଚି ଯାଇଛି ଅନେକ ଅନେକ ଗାଥା।